ଧୀରେ ଧୀରେ ସାହସ କରି ପାଖକୁ ଗଲା। କଫିନଟିକୁ ଖୋଲି ପୁଅର ମୁହଁକୁ ଦେଖି ସାରିଲା ପରେ ମା ନିଜକୁ ଆଉ ସମ୍ଭାଳି ପାରିଲାନି। କଫିନ ଉପରେ ମା ବାରମ୍ବାର ମୁଣ୍ଡକୁ ପିଟିଲା। ଯେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ପାରୁନାହୁଁ, କିନ୍ତୁ ମାର ଏଇ କୋହରା ଚିତ୍କାର କହୁଛି, ଯେମିତି ଯବାନ ପୁଅ ଆଜି ଚାଲି ତ ଯାଇନି, ଏ ମାଟିର ଛାତିରୁ ଜୀବନକୁ ନେଇ ଚାଲି ଯାଇଛି। ଏ ଦୃଶ୍ୟକୁ ଦେଖିପାରୁଥିବେ, ମା ନିଜକୁ କିଭଳି କ୍ଷଣକ ପାଇଁ ଆଉ ସମ୍ଭାଳି ପାରୁନି। ତେବେ ଏହି ଦୃଶ୍ୟ ବି ଆପଣ ଦେଖିପାରୁଥିବେ, କିଭଳି ଯବାନଙ୍କ ମା ବାରମ୍ବାର ଚେତାଶୂନ୍ୟ ହୋଇ ପଡୁଛନ୍ତି। ଆଉ ପାଖରେ ତାଙ୍କୁ ଯେତେ ସମ୍ଭାଳିବା ପାଇଁ ଚେଷ୍ଟା କରାଗଲେ ବି ଲଗାତାର ଯବାନ ପୁଅର କଫିନ ଉପରେ ମୁଣ୍ଡକୁ ପିଟି କାନ୍ଦୁଛନ୍ତି। ହେଲେ ନା ଏ କାନ୍ଦ ଏ ଯବାନ ପୁଅ ଆଉ ଶୁଣିପାରିବ, ନା ଏ କାନ୍ଦ ଶୁଣି ପୁଅ ଆଉ କଫିନରୁ ଉଠି ଆସିବ। ସେ ଦେଶ ପାଇଁ ସବୁଦିନ ପାଇଁ ଶହୀଦ ହୋଇଯାଇଛି। ହଁ ଆଜ୍ଞା, ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଛନ୍ତି ଦେବାଶିଷ ବିଶ୍ୱାଳ। ତେବେ ଆଜି 2ଟା ସମୟରେ ପଞ୍ଚଭୂତରେ ଲୀନ ହୋଇଛନ୍ତି। ପରିବାର ଲୋକ, ବନ୍ଧୁ ବାନ୍ଧବ, ସ୍ଥାନୀୟ ଜନତା, ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ, ସେନା ଅଧିକାରୀ ଓ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ତଥା କର୍ମଚାରୀଙ୍କ ଉପସ୍ଥିତିରେ ପୁରୀ ଜିଲ୍ଲା ସାକ୍ଷୀ ଗୋପାଳର ଖଣ୍ଡାୟତ ସାହିରେ ଦେବାଶିଷଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ତେବେ ତା ପୂର୍ବରୁ କିଭଳି ମା ଜଣକ ଏଭଳି ମୁଣ୍ଡ ପିଟି କାନ୍ଦୁଥିଲେ, ଏ ଦୃଶ୍ୟ ଆପଣ ଦେଖିପାରୁଥିବେ। ମା ଜଣକ ଯେମିତି ସହିପାରି ନାହାନ୍ତି ପୁଅ ଏଭଳି ଚାଲିଯିବା। ତେବେ ଅନ୍ତିମ ସଂସ୍କାର ପୂର୍ବରୁ 6 କିଲୋମିଟର ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା ଆଉ ପ୍ରାୟ 5 ଘଣ୍ଟା ପର୍ଯ୍ୟନ୍ତ ଚାଲିଥିଲା, ଯେଉଁଥିରେ କି 500ରୁ ଅଧିକ ଲୋକ ଅଂଶଗ୍ରହଣ କରିଥିଲେ। ଭୁବନେଶ୍ୱରରୁ ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।